ଆମ ଜ୍ୱାଇଁ ପରା ଚିରିକୁଣି ଛଡ଼େଇ ଦେଉଛନ୍ତି। ଏଇଟା ତାଙ୍କ ଆଗରେ କିସ ଠିକ କହିଲି ନା ଜ୍ୱାଇଁ ବାବୁ? ହଁ ହଁ, ଆମେ ଦୁଇ ଜଣ ମିଶି ଆପଣଙ୍କ ଗାଁରୁ ଭୂତଟା ଭଗେଇ ଦେବା, ଠିକ କହିଲି ନା ରତି? ବୋଧେ କିଛି ଆର୍ଜେଣ୍ଟ କାମ ମନେ ପଡ଼ିଗଲା, ହଉ ଯାଉ। ଆରେ ସେଟା ଭୂତ ହେଇନଥିବ, କାହା ଗାଈଟା ହେଇଥିବ? ଯଦି ବା କାହାର ଗାଈ ହେଇଥିବ ରାତିରେ କାହିଁକି ବୁଲିବ? ଯଦି ବା ବୁଲିଲା ତା ଆଖିରେ ଲାଇଟ୍ କାହିଁକି ଜଳିବ? ହଉ ଯେ ମୁଁ ଟିକେ ଗାଁ ଆଡ଼ୁ ବୁଲି ଆସେ। ଜୈ ରାତି ହବା ଆଗରୁ ପଳେଇ ଆସିବ, ସେ ଭୂତଟା ଜମା ଭଲ ନୁହେଁ, ନହେଲେ ଭୁଲ ଜାଗାରେ ମାରିଦେବ। ତୁମ ଶ୍ୱଶୁର କାଲି ଆସୁ ଭୂତ ଧରିବା, ଆଜି ତୁମେ ଥକି ଯାଇଥିବ। ହଉ ଯେ ମୁଁ ଟିକେ ଗାଁ ଆଡ଼ୁ ବୁଲି ଆସେ। ତମେ ଜଲ୍ଦି ପଳେଇ ଆସିବ। କିଛି ନାହିଁ ଟୁନା ଭାଇ, ଟିକେ ଡର ଲାଗିଲା ତ। ଗାଁରେ ଯୋଉ ସବୁ ଘଟଣା ଘଟୁଛି ତମେ ଜାଣିନ କି? ହଁ ମୁଁ ଟିକେ ଶୁଣିଛି, ସେଇଥିପାଇଁ କି ତୁ ପତା ପତ୍ର ଆଉ ତାବିଜ ପିନ୍ଧିଛୁ। ଏଇଟା କିସ ସତ? ସତ ମାନେ 100% ସତ। ମୁଁ ଶୁଣିଛି ତାବିଜ ଆଉ ଅତ୍ତାପତ୍ରକୁ ଭୂତମାନଙ୍କର ବହୁତ ଡର। କାଲି ଭୋରରୁ ପୋଖରୀ ପାଣି ଗଲାବେଳେ ସେ ଭୂତଟା ଏମିତି ଗାବିଲା ଯେ କି କଷ୍ଟ। ହଉ ହଉ, ସନ୍ଧ୍ୟା ହେଲାଣି, ତୁ ବି ଘରକୁ ଯା, ମୁଁ ବି ଘରକୁ ଯାଉଛେ। ହଉ ଭାଇ, ମୁଁ ଘରକୁ ଯାଉଛି। ଗରମଟା ଯେ କେବେ କଟିବ କେ ଜାଣି। ଏ ହରାମଜାଦା ଲାଇନ୍ ବାଲା ସବୁବେଳେ ଏମିତିକା ଲାଇନ୍ଟାକୁ କାଟି ଦେଉଛନ୍। ଆମ ଗାଁରେ ବି ସେଇଆ। ଜୈ ବାବୁ ସତରେ ଏ ଗରମଟା ଆଉ ସହି ହଉନି। ମୁଁ ପରା ଏମାନଙ୍କୁ କହୁଛି ଛାତ ଉପରେ ଶୋଇବି, ହେଲେ ଏମାନେ କ'ଣ ମୋତେ ଛାତ ଉପରେ ଶୋଇବାକୁ ଦେଉଛନ୍ତି? ଆରେ ଜାନୁ, ଜେଜେକୁ କାହିଁକି ଛାତ ଉପରେ ଶୋଇବା ପାଇଁ ଦେଉନ? ଆରେ ତମେ କଣ ଜାଣିନ ଆମ ଗାଁରେ କଣ କଣ ସବୁ ହଉଛି? ଗାଈ ଭୂତଟା ପରା ଅଜାଗାରେ ସବୁ ଗେବି ଦଉଛି। ଯଦି ଭୁଲେ ଜେଜେକୁ ଗେବି ଦେଲା ଏ ବୟସରେ କଣ ସେ ସମ୍ଭାଳି ପାରିବେ? ତୁ ବି ନା ନାନୀ, ଜେଜେ ତାଙ୍କ ଅମଳରେ ପୋଖରୀ ପାଣି ଗଲାବେଳେ ଭୁଲେ ଖୁଞ୍ଚା ଉପରେ ବସି ପଡିଥିଲେ, ସେଇ ଖୁଞ୍ଚାକୁ ଉପାଡ଼ି ପୁଣି ବେଣୁ ସାହୁ କ୍ଲିନିକ ତ ପହଞ୍ଚିଲେ ନା ନାହିଁ? ସବୁବେଳେ ତୋର ସେ ପୁରୁଣା କଥା, ଦେବି ଦେଇ ବାଡ଼ି ଯେ। ଆରେ ଭୂତ ଭୂତ କିଛି ନାହିଁ, ଆପଣ ବି ନା ଜେଜେ ଏମାନେ ଛୋଟ ପିଲା, ଭୂତ ଡରି। ଆପଣ ପୁରା ସେ ସମୟରେ ଦୁଇଟା ମହାବଳ ବାଘ ଶିକାର କରିଥିଲେ, ଏବେ ଏଇ ଗାଈ ଭୂତଟାକୁ ଡରି ଯାଉଛନ୍ତି? ସେଟା ଗାଈ ଭୂତ, ତାର କି ଡେଣା ଅଛି ଯେ ଯାଇକି ଛାତ ଉପରେ ଗେବି ଦବ? ସେଇ କଥା ପରା। ଆପଣ କିସ ଡରୁଆ, ଯାଆନ୍ତୁ ରାତିରେ ଆରାମରେ ଛାତ ଉପରେ ଶୋଇବେ, ଥଣ୍ଡା ହବା ଖାଇବେ, ଏସବୁ ମନର ଭ୍ରମ, ଏ କଥା ଜମା ବିଶ୍ୱାସ କରନ୍ତୁନି। ହଁ ହଁ ହଁ, ସେଇ କଥା ପରା, ଭୂତ ପ୍ରେତ କିଛି ନାହିଁ। ଏଇମାନେ ସବୁ ପରା ଅନ୍ଧବିଶ୍ୱାସରେ ଘାଟି ହେଉଛନ୍ତି। ଗୋଟେ କାମ କର, ଆଜି ତୁମେ ଛାତ ଉପରେ ଶୋଇପଡ। ମାନେ? ଆରେ ହଁ ହଁ, ଆଜି ତୁମେ ଛାତ ଉପରେ ଶୋଇଯାଅ, ଆଉ ଦେଖେଇ ଦିଅ ଯେ ଦୁବ୍ରତ ବୋଲି କିଛି ନାହିଁ। ହଁ ଜୈ, ତୁମେ ଗରମରେ ଏଠି ଶୋଇପାରିବନି। ମୁଁ ଯାଉଛି ତମ ପାଇଁ ଛାତ ଉପରେ ବିଛଣା ପାରିଦେବି, ତମେ ଗଲେ ସେଠି ଶୋଇପଡ଼ିବ। ଏମାନେ ଛାଡ଼ିବେନି ମୋତେ, ଆଜି ମାରି ପକେଇବେ। କିଛି ନାହିଁ ବେଟା, ଆଜି ତ ପ୍ରାଣ ଗଲା। ହେ ବାବା ତାଳକେଶ୍ୱର, ମୋତେ ରକ୍ଷା କର, କାହା ପାଇଁ ଗାତ ଖୋଳିଥିଲି ନିଜେ ପଡ଼ିଗଲି, ପ୍ରଭୁ ଆଜି ମୋତେ ବଞ୍ଚେଇ ଦିଅ। ନା କିଛି ହେବନି, ଗୋଟେ କାମ କରିବି, ପୁରା ମୁହଁଟା ଗୋଡ଼େଇକି ଶୋଇଯିବି, ଆଉ ଡର ଲାଗିବନି। Thank you.
ଭାଇ ଦେଖୁଥିଲି ତମେ ଶୋଇଛ କି ନାହିଁ। ହଉ ତମେ ଶୋଇପଡ଼, ମୁଁ ଯାଉଛି। ଆରେ ତତେ କିସ ଗରମ ଲାଗୁନି, ଆସୁନୁ ଏଠି ଶୋଇପଡ଼ିବୁ। ନାଇଁ ମୋ ଭାଇ, ତମେ ଏଠି ଶୁଅ, ମୋର ବାବା ଭୂତର ଗେବା ଖାଇବାର ନାହିଁ, ମୁଁ ଯାଉଛି। ଆବେ ଶୁଣ ଶଳା, ଆବେ ଶଳା, ମଣିଷ କଷ୍ଟେ ମଷ୍ଟେ ଶୋଇଯାଇଥିଲା, ଇଏ ଆସିକି ବରବାଦ କରିଦେଲା। ଆଉ ନିଦ ହବ ନା ଗୁଡ଼ା ଡିମ୍ବଟା ହବ। କିସଟା ବେ ସେଟା, କିଏ ଶଳା ଆସିଗଲା ନା ଯେ ସବୁ, କିଏ ମରିଗଲୁ ଆଜି ତୁମେ, କିଏ ବୁଢା ହଉଛି ନା କି, କିଏ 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 ସେଠି ଭାଇ? ଭାଇ ଆରେ ଭାଇ ଉଠ ଉଠ ଭାଇ। ହଁ ହଁ, ଏତେ ରାତିରେ କିସ କରୁଛୁ? ଆରେ ଚୋର ପଶିଥିଲା। କେତେବେଳେ? ଏବେ ଆସିଥିଲା, ଏଇ ବାଟେ ଦୌଡ଼ିକି ପଳେଇଲା। ଜେଜେ ଯେଉଁ ଚପଲଟା ମାରିଥିଲେ ତାର ଠିକ ଜାଗାରେ ବାଜି, ଯେତେବେଳେ ବସିବ ମନେ ପକେଇବ, ହେଲେ ତା ମୁହଁଟା ଦେଖିପାରିଲିନି। କୁକୁର ମୁହଁ ବୁଢା ମତେ ହିଁ ମାରିଛି ରେ। ଘୋଡ଼ା ମୁହଁ ବୁଢା? ଭାଇ ତମେ ଟିକେ ଠିକସେ ଶୋଇବ, ମୁଁ ଯାଉଛି। ଦୀର୍ଘ ଏକ ମାସ ପରେ ଉଠିଛି ରହସ୍ୟ ଉପରୁ ପରଦା। ଭୟର ଆଢୁଆଳରେ ଚାଲିଥିଲା ଏଠି ନିଶା କାରବାରର ଗରଖ ଧନ୍ଦା। ଏକ ମାସ ଧରି ସନ୍ଧ୍ୟା ହେଲେ ଏଇ ଗାଁରେ ପଡ଼ିଯାଉଥିଲା ତାଟି କବାଟ। ଆଉ ଗାଁର ପ୍ରତ୍ୟେକ ଲୋକଙ୍କ ମୁହଁରେ ଥିଲା ଗୋଟିଏ କଥା, ଆଉ ସେଇଟି ହେଉଛି ଗାଈ ଭୂତ। ତେବେ ଆସନ୍ତୁ ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ଜାଣିବା ଆମ ସବ୍ ଇନ୍ସପେକ୍ଟର ସାର୍ଙ୍କ ପାଖରୁ। ମୁଁ ସବ୍ ଇନ୍ସପେକ୍ଟର ପୀତରଞ୍ଜନ ରାଠୀ। ରରେ ଆକାର, ଠରେ ଦୀର୍ଘଇକାର, ବାରମ୍ବାର କହୁଛି ରରେ ଆକାର ରା, ଠରେ ଦୀର୍ଘଇକାର ରାଠୀ। ସାର୍ ସାର୍ ସାର୍, ପୂର୍ବଥର ଆକ୍ଚୁଆଲି ସାର୍ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଥିଲା, ଆଉ ହବନି ସାର୍। ଆଉ ଯଦି ଭୁଲ ହୁଏ ମୋ ରୋଲବାର୍ଟା ବି ତମ ଭୁଲ ଜାଗାରେ ମିଷ୍ଟେକ୍ କରିଦେବ। ଛାଡ଼ନ୍ତୁ ସାର୍, ଏବେ ଘଟଣା ବିଷୟରେ କିଛି କୁହନ୍ତୁ। ଏଇ ଗାଁରେ ଯେଉଁ ମିଛ ଭୂତର ଡ୍ରାମା ଚାଲିଥିଲା ଆଜି ଟ୍ରୁଥ୍ ରିଭିଲ୍ ହେଇଛି। ଗାଁର କିଛି ଦୁଷ୍ଟ ପ୍ରକୃତିର ଲୋକ ରାତିରେ ଇଜିଲି ଗଞ୍ଜେଇ ଚାଲାଣ କରିବା ପାଇଁ ମୁଣ୍ଡରେ ଗାଈର ମୁଖ, ଦେହରେ ଗାଈର ଡ୍ରେସ୍, ଆଉ କିଛି ଲାଇଟ୍ ସାହାଯ୍ୟରେ ଯେଉଁ ମିଛ ଭୂତର ବାତାବରଣ ସୃଷ୍ଟି କରୁଥିଲେ। ଯଦି କେହି ସାମ୍ନାରେ ଆସୁଥିଲା ସେ ଲୋକର ପଛପଟୁ ଶାବଳରେ ଆଟାକ୍ କରୁଥିଲେ। କିନ୍ତୁ ଏଇ ଗାଁର ଜୈନ ଟୁନାବୁ ଛାତ ଉପରୁ ଡେଇଁ ଜୀବନକୁ ଖାତିର୍ଣ୍ଣ କରି ନିଶା କାରବାରୀକୁ କାବୁ କରିଛନ୍ତି, ଏଥିରେ ସେ ଆହତ ମଧ୍ୟ ହୋଇଛନ୍ତି। ଧ୍ୟାନ ଦେଇ ଦେଖନ୍ତୁ ଏଇ ଚେହେରାକୁ, ଏଇ ଚେହେରା ଭିତରେ ଲୁଚି ରହିଛି ଗୋଟେ ସୁପରମ୍ୟାନର ଆତ୍ମା। ଆସନ୍ତୁ ଏବେ ଯିବା ଟୁନା ବାବୁଙ୍କ ପାଖକୁ, ଯିଏ ଥିଲେ ଘଟଣାର ମୁଖ୍ୟ ନାୟକ। ଘଟଣା ବିଷୟରେ କିଛି କୁହନ୍ତୁ। କିସ କହିବି, ଯେମିତିକି କୁହାଯାଉଛି ଆପଣ ଏ ସମ୍ପୂର୍ଣ୍ଣ ଘଟଣାକୁ ପର୍ଦ୍ଦାଫାସ୍ କରିଛନ୍ତି, ତେବେ ଆମେ ଜାଣିବାକୁ ଚାହୁଁଛୁ ଆପଣ ଜାଣିଲେ କେମିତି ଯେ ଅବକାରୀ ଜିନିଷ ଚାଲାଣ ହେଉଛି ବୋଲି। ଶୁଙ୍ଗିକି ତେବେ ଆପଣ ଦେଖିପାରୁଥିବେ
ଟୁନା ବାବୁ କହିଲେ ସେ ଶୁଙ୍ଘିକି ଗଞ୍ଜେଇ ବୋଲି ଜାଣିପାରିଲେ। ସେ କୁକୁର ଭଳି ତୀକ୍ଷ୍ଣ ଶୁଙ୍ଘିବା ଶକ୍ତି ପାଇଛନ୍ତି। ଭଗବାନ କରନ୍ତୁ ଆପଣଙ୍କର କୁକୁରିଆ ନାକ ପାଇଁ ଆଉ କିଛି କେସ୍ ଏମିତି ସଲ୍ଭ ହେଇଯାଉ। ତେବେ ଆପଣ ଛାତରୁ ଡେଇଁଲା ବେଳେ ଆପଣଙ୍କୁ ଡର ଲାଗିଲାନି? ଡର ତ ଥିଲା, କିନ୍ତୁ କଥାରେ ଅଛି ଡର କେ ଆଗେ ଜିତେ, ତେଣୁ ନିଜ କଥା ଚିନ୍ତା ନକରି ଛାତ ଉପରୁ ଡେଇଁ ପଡ଼ିଲି। କିନ୍ତୁ ଦୁର୍ଭାଗ୍ୟକୁ ସାର୍ ଡାକୁଛନ୍ତି ଦୁଇ ଜଣଙ୍କୁ। ଚାଲ ଚାଲ ଯିବା, ଚାଲ ହଁ ଚାଲ ଚାଲ। ଇଏ ଥିଲେ ଟୁନା ବାବୁ। ଆସନ୍ତୁ ଏବେ ଯିବା କିଛି ଲୋକାଲ ଲୋକଙ୍କ ପାଖକୁ। ଟୁନା ବାବୁ, ଆପଣ ଯେଉଁ ସାହସିକତାର କାମ କରିଛନ୍ତି ସେଥିପାଇଁ ଆମେ ଚାହୁଁଛୁ ଆପଣ ଟେମ୍ପୋରାରିଲି ଆମ ଡିପାର୍ଟମେଣ୍ଟରେ ଜଏନ୍ କରନ୍ତୁ, ଭବିଷ୍ୟତରେ ପରମାନେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚୟ ସାର୍, ମୁଁ ଜାଣିଛି ଆପଣ ବହୁତ ଇଣ୍ଟେଲିଜେଣ୍ଟ, ଫ୍ୟୁଚର୍ରେ ବି ଏମିତି କେସ୍ ଗୁଡ଼ାକ ଫଟାଫଟ ସଲ୍ଭ କରିଦେବେ। ସେମିତି କିଛି ନୁହେଁ ସାର୍, କିନ୍ତୁ ମୁଁ କରିପାରିବି। ମୁଁ ଠିକ୍ ସେଇଆ ଶୁଣିବା ପାଇଁ ଚାହୁଁଥିଲି, ଆପଣଙ୍କୁ ଆଉ ଗୋଟେ କେସ୍ ସଲ୍ଭ କରିବା ପାଇଁ ପଡ଼ିବ। ନୂଆ ଥିଲା କେସ୍ଟା କ'ଣ ସାର୍? କେସ୍ଟା ହେଉଛି ଶିମିଳିପାଳଟାକୁ ମାନସିଂ ରହୁଛି, ପୋଲିସ ଡିପାର୍ଟମେଣ୍ଟ ବହୁତ ଚେଷ୍ଟା କରିବି ତାକୁ ଧରିପାରୁନି, ଆଉ ସେ ପୋଲିସମାନଙ୍କୁ ଧରି ନେଇ ଡାଇରେକ୍ଟ ପଛରେ ଗୁଳି କରିଦେଉଛି। ସାର୍ ସାର୍, ସବୁ ହାବିଲଦାର ତାଠୁ ଗୁଳି ଖାଇଛନ୍ତି, ମୋ ପଛରେ ବି ଗୁଳି ବାଜିଥିଲା, ଗୁଳିଟା ଦୁଇରେ ବାହାରିଗଲା, ହେଲେ ବଥା କମୁନି। ଓ ତମକୁ ନିଜ ପଛ ସୁରକ୍ଷିତ ରଖି ତାକୁ ମାନସିଂଙ୍କୁ ଧରତେ ହେବ। ସାର୍ ସକାଳୁ ଯାଇନି, ଟିକେ ଆସେ। ହଉ ଯାଅ, ଶୀଘ୍ର ଆସିବ। ପଛଟା ପଞ୍ଚିନେ ତ ଯାହା ହବ, ପଇସା ଆଉ ଚାକିରି ଦେବେ କହୁଛନ୍।